ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଟିଟି ଏକ୍ଜାମ୍ 2024 ଦେଇଥିଲେ ସେମାନଙ୍କ ପାଇଁ ଖୁସି ଖବର, ସେମାନଙ୍କର ଆନ୍ସର କି ଆଜି ବାହାରିବାକୁ ଯାଉଛି, ନୋଟିଫିକେସନ୍ ଆସିଯାଇଛି, ଡିଟେଲ୍ସ ଜାଣିବା ଚାଲନ୍ତୁ। ତାପରେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ଦେଖନ୍ତୁ ଡିଟେଲ୍ସ ଆଉ ନୋଟିଫିକେସନ୍ ଦେଖିବାକୁ ହେଲେ ଆପଣଙ୍କୁ ଗୁଗୁଲ୍ ସର୍ଚ୍ଚରେ ଓଡ଼ିଶା ଏକ୍ଜାମ୍ସ ଡଟ୍ କମ୍ ଟାଇପ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏଇ ଲିଙ୍କ୍ଟି ପାଇଯିବେ, ଓଡ଼ିଶା ଏକ୍ଜାମ୍ସ ଡଟ୍ କମ୍ର ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଦେଖନ୍ତୁ ଏଇ ପେଜ୍କୁ ଆସିଯିବେ, ଏଠାରେ ଓଟିଟି ଆନ୍ସର କି 2024 ଉପରେ ଆପଣ କ୍ଲିକ୍ କଲେ ଏଇ ପୋଷ୍ଟକୁ ଆସିଯିବେ। ଏଠାରେ ଡିଟେଲ୍ ଇନଫର୍ମେସନ୍ ଅଛି, ଆପଣଙ୍କର ଆନ୍ସର କି ପାଇଁ ନୋଟିଫିକେସନ୍ ଆସିଯାଇଛି, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ, ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ ଓଟିଟି 2024। ଇଟ୍ ଇଜ୍ ଫର୍ ଇନଫର୍ମେସନ୍ ଅଫ୍ ଆଲ୍ କନ୍ସର୍ନ ଦାଟ୍ ଦି ଆନ୍ସର କିଜ୍ ଅଫ୍ ଓଟିଟି 2024 ହେଲ୍ଡ ଅନ୍ 17/8/2024 ଇଜ୍ ଆଭେଲେବଲ୍ ଇନ୍ ଦି ୱେବସାଇଟ୍ www.bscodisha.ac.in, ଗିଭିଂ ଅପରଚ୍ୟୁନିଟି ଟୁ ଦି କ୍ୟାଣ୍ଡିଡେଟ୍ ଫର୍ ଚ୍ୟାଲେଞ୍ଜ ଇନ୍ କେସ୍ ଦେ ଫିଲ୍ ଏନି ଆମ୍ବିଗ୍ୟୁଟି ଇନ୍ ଦି ଆନ୍ସର୍ସ। ଏହିପରି ଭାବରେ ଆପଣଙ୍କର ନୋଟିଫିକେସନ୍ଟି ଅଛି, ଆପଣ ନୋଟିଫିକେସନ୍ଟି ପୁରା ପଢ଼ି ଆପଣ ବୁଝିପାରିବେ। ଦେଖନ୍ତୁ ଆପଣଙ୍କର ଅନଲାଇନ୍ ଚ୍ୟାଲେଞ୍ଜ ଅଫ୍ ଆନ୍ସର କି ଲିଙ୍କ୍ ୱିଲ୍ ବି ଆଭେଲେବଲ୍ 24x7 ଫ୍ରମ୍ 19/9/2024 10:00 AM ଟୁ ଟିଲ୍ 23/9/2024 ମିଡ଼ନାଇଟ୍। ଆପଣଙ୍କର ଆଜି 10:00 ପରେ ଆପଣଙ୍କର ଆନ୍ସର କି ରିଲିଜ୍ ହେବାକୁ ଯାଉଛି, ଆନ୍ସର କି ଚ୍ୟାଲେଞ୍ଜ ପାଇଁ ଲିଙ୍କ୍ ରିଲିଜ୍ ହେବାକୁ ଯାଉଛି। ଆପଣ ଯଦି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି ଆନ୍ସର କିର, ଆପଣ ଆଜିଠାରୁ କରିପାରିବେ। ଏହିପରି ଭାବରେ ଆପଣ ଜାଣିପାରିଲେ ଆପଣଙ୍କର ଆନ୍ସର କି ରିଲିଜ୍ ହେବାକୁ ଯାଉଛି 19/9/2024, ଆପଣଙ୍କର ଫାଇନାଲ୍ ଆନ୍ସର କି ଅଫ୍ ଓଟିଟି 2024 ୱିଲ୍ ବି ହୋଇଷ୍ଟେଡ୍ ଆଫ୍ଟର ଡିଟେଲ୍ସ ଆନାଲିସିସ୍ ଅଫ୍ ଦି ଚ୍ୟାଲେଞ୍ଜଡ୍ ରେସ୍ପନ୍ସେସ୍ ବାଇ ଦି ସେଡ୍ କମିଟିଜ୍। ଆପଣଙ୍କର ଫାଇନାଲ୍ ଆନ୍ସର କି ପଛେ ବାହାରିବ ଯାହା ଲାଗୁଛି। ଆପଣଙ୍କର ବର୍ତ୍ତମାନ ଚ୍ୟାଲେଞ୍ଜ ଅନଲାଇନ୍ ଚ୍ୟାଲେଞ୍ଜ ଅଫ୍ ଆନ୍ସର କି ଲିଙ୍କ୍ ଆପଣଙ୍କର ଆଜି 19/9/2024 10:00 ପରେ ଆପଣ ଦେଖିବାକୁ ପାଇବେ ବିଏସ୍ସି ଓଡ଼ିଶା ୱେବସାଇଟ୍ରେ, ଯାହାକି www.bscodisha.ac.in। ଆପଣ ଯଦି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା ଆନ୍ସର କି ଦେଖିବାକୁ ଚାହୁଁଛନ୍ତି, ଆପଣ ଏଇ ପୋଷ୍ଟ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ଏଇଠି ଦେଖନ୍ତୁ ଓଟିଟି ଆନ୍ସର କି ପେପର୍ ୱାନ୍ କ୍ଲିକ୍ କର, ଓଟିଟି ଆନ୍ସର କି ପେପର୍ ଟୁ କ୍ଲିକ୍ କର, କିମ୍ବା ଅଫିସିଆଲ ୱେବସାଇଟ୍କୁ ଯିବାକୁ ଚାହୁଁଛନ୍ତି କ୍ଲିକ୍ କର, ଏଠାରେ କ୍ଲିକ୍ କରିକି ଆପଣ bscodisha.ac.in ୱେବସାଇଟ୍କୁ ଆସିପାରିବେ। ଏଠାରେ ରିଡ୍ ମୋର୍ ଉପରେ କ୍ଲିକ୍ କଲେ ଆପଣ ଏଠି ଲିଙ୍କ୍ ପାଇଯିବେ ଆପଣଙ୍କର ଚ୍ୟାଲେଞ୍ଜ କରିବାର। ଏହିପରି ଭାବରେ ଆପଣ ଜାଣିପାରିଲେ ଆପଣଙ୍କ ଆନ୍ସର କି ଆଜି ବାହାରିବାକୁ ଯାଉଛି କିପରି ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ହେଇଥିବ, ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।